धनरे तमे सबु एमिति होनी तमे सबु सुधुरी जाओ आमे तुमको एमिति हैरान होतबार आउ देखि पारुनु पुओ को झियो को दुई जन को कहुची जल्दी समाधान कर तम भितरे जहा भी होची ए खररे तररे केते आउ हैरान हबो। हाँ आज्ञा, बुढ़ा बापा जमिति पुओ को बुझाए ठीक सेमिति जने वृद्ध व्यक्ति अनुभव महांती को बुझाउछंती। बापा टेपरी अनुभव को आउंसी दे कहउछंती एमिति किछि कथा टिके भल करी सुनंतु। वृद्ध व्यक्ति जनक अनुभव महांती को हात जोड़ी कौन कहउछंती ଆଜ୍ଞା ଶୁଣିଲେ ତ ଏହି ବୃଦ୍ଧ ବ୍ୟକ୍ତି ଜଣକ ନିଜ ହାତକୁ ଯୋଡ଼ି କ'ଣ ସବୁ ଅନୁଭବ ମହାନ୍ତିଙ୍କୁ କହିଯାଉଛନ୍ତି। ପାରିବାରିକ ବିବାଦର ଯଥାଶୀଘ୍ର ସମାଧାନ କରିବା ପାଇଁ ହାତ ଯୋଡ଼ି ଅନୁଭବ ମହାନ୍ତିଙ୍କ ଆଗରେ ଗୁହାରି କରିଛନ୍ତି। ସେ କହିଛନ୍ତି କି ବର୍ଷା ଓ ଅନୁଭବ ତୁମେ ଏମିତି ହୁଅନି, ଜଲ୍ଦି ଏହି ବିବାଦକୁ ସମାଧାନ କର। ଆମେ ତୁମ ଦୁଇଜଣକୁ ବହୁତ ଭଲ ପାଉ ଏବଂ ବହୁତ ଉପରେ ବସେଇ ସାରିଛୁ, ଏମିତି ତୁମମାନଙ୍କୁ ଦେଖିବାକୁ ଆମେ ଆଉ ଚାହୁଁନାହୁଁ। ତେବେ ଅନୁଭବ ମହାନ୍ତି ସେହି ବୃଦ୍ଧ ବ୍ୟକ୍ତିଙ୍କୁ ହାତ ଯୋଡ଼ିବାକୁ ମନା କରିଥିଲେ, କହିଥିଲେ କି ହଁ ମଉସା, ସବୁକିଛି ଠିକ୍ ହୋଇଯିବ, ଭଗବାନ ଆମ ସହିତ ଅଛନ୍ତି। ଏବଂ ବୃଦ୍ଧ ବ୍ୟକ୍ତି ଜଣକୁ କଫି ପିଇବା ପାଇଁ ମଧ୍ୟ କହିଥିଲେ ଅନୁଭବ ମହାନ୍ତି। ଯଦି ଦେଖିବା ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଫ୍ୟାମିଲି କୋର୍ଟ ସମ୍ମୁଖରେ। ପାରିବାରିକ ବିବାଦକୁ ନେଇ କୋର୍ଟରେ ସାମିଲ ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଆଉ ସେହି ସମୟରେ କୋର୍ଟରୁ ଯେତେବେଳେ ବାହାରକୁ ବାହାରିଥିଲେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କୁ ରାସ୍ତାରେ ଅଟକାଇ ଏମିତି କିଛି ପ୍ରଶ୍ନ ପଚାରିଥିଲେ। ତେବେ ବୃଦ୍ଧ ବ୍ୟକ୍ତିଙ୍କ ପ୍ରଶ୍ନର ଅତି ସହନଶୀଳତାର ସବୁ ଉତ୍ତର ରଖିଥିଲେ ଅନୁଭବ ମହାନ୍ତି, କୋର୍ଟ ସମ୍ମୁଖରେ ନିଜର ଉଦାରତା ପ୍ରକାଶିତ କରିଥିଲେ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।